ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ନିଆରା ଅନ୍ଦାଜ କାର୍କେଡ୍ରେ ଗଲାବେଳେ ରାସ୍ତା କଡ଼ରେ ଅପେକ୍ଷା କରିଥିବା ଲୋକଙ୍କୁ ରଜ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁଏତରୁ ଫେରିଲା ଓଡ଼ିଆଙ୍କ ମୃତଦେହ, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆକ୍ସନ ମୋଡ୍ରେ ମୋହନ ସରକାର, ରାୟଗଡ଼ାରେ ଅଜଣା ରୋଗରେ ମୃତ୍ୟୁ ଘଟଣାର କାରଣ ଖୋଜିବା ନେଇ ଦେଲେ ନିର୍ଦ୍ଦେଶ। ପାରାଦୀପ ମାଛଧରା ବନ୍ଦରରୁ ହଟିଲା କଟକଣା, ଆଜିଠୁ ପୁଣି ରୀତିମତ ମାଛଧରା ଚାଲିବ। ଗତ 2 ମାସ ଧରି କଟକଣା ଲାଗି ରହିଥିଲା। ଛତିଶଗଡ଼ ନାରାୟଣପୁରରେ ବଡ଼ ଧରଣର ଏନକାଉଣ୍ଟର, 8 ନକ୍ସଲ ନିପାତ। ଋଷିକେଶ ବଦ୍ରିନାଥ ହାଇୱେରେ ଭୟଙ୍କର ଦୁର୍ଘଟଣା, ଭାରସାମ୍ୟ ହରାଇ ଘାଟିରୁ ନଦୀକୁ ଖସିଲା ଯାତ୍ରୀବାହୀ ବସ୍, 8 ମୃତ 17 ଆହତ, ଉଦ୍ଧାର କାର୍ଯ୍ୟ ଜାରି। କୋରାପୁଟରେ ଅଭାବନୀୟ ଘଟଣା, ମାଟି ଅତଡ଼ା ଧସି 3 ମହିଳା ଶ୍ରମିକଙ୍କର ଜୀବନ ଗଲା। ଏବେ ତାତିରୁ ମିଳିବନି ତ୍ରାହି, ଆଗାମୀ 24 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି, 17 ତାରିଖ ପରେ ବଢ଼ିପାରେ ବର୍ଷାର ପ୍ରଭାବ। T20 ବିଶ୍ୱକପ୍ ସନ୍ଧ୍ୟାରେ ଭାରତ କାନାଡ଼ା ମଧ୍ୟରେ ଜବରଦସ୍ତ ଟକ୍କର, ଆଜି ଲାଉଡର ହିଲ୍ରେ କିନ୍ତୁ ବର୍ଷା ଆଶଙ୍କା। ଦିୱାଲୀରେ ସିନେମା ଘରକୁ ଆସିବ ସିଂହମ୍ ଏଗେନ୍, ଅଜୟଙ୍କ ସହ ଧମାଲ କରିବେ ବଲିଉଡ୍ର ବଡ଼ ଷ୍ଟାରକାଷ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।